ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ମୋର ମୋ ମା କଥା ବହୁତ ମନେ ପଡ଼ିଲା। ଯେତେବେଳେ ଆମେ ଛୋଟ ଥିଲୁ, ମୁଁ ଓ ମୋ ଭାଇ ସ୍କୁଲ ଯିବା ପୂର୍ବରୁ ମା ଆମ ପାଇଁକା ଗରମ ଭାତକୁ ମାଛ ଭଜା, ଗରମ ଭାତକୁ ଚିକେନ୍ କଷା ବନେଇ ଦିଅନ୍ତି। ତାକୁ ଆମେ ଖାଇକି ସ୍କୁଲ ଯାଉ। ଆଜି ସଣ୍ଡେ ଥିଲା, ସେଇଭଳି କିଛି ଚଟପଟି ଖାଇବାକୁ ଇଚ୍ଛା ହେଉଥିଲା। ତ ମୁଁ ମାଆଙ୍କୁ ଫୋନ୍ କଲି, "ମା, ତମେ ଯେମିତି କର ସେମିତି ବତେଇ ଦିଅ ନା, ମୁଁ ବି ସେମିତି କରିବି।" ମା ମୋତେ ବତେଇ ବତେଇ ଗଲେ, ମୁଁ କଲି। ସତରେ କହିବି, ଭଲ ନୁହଁ, ବହୁତ ଭଲ ଲାଗୁଥିଲା। କିନ୍ତୁ ମାଆଙ୍କ ହାତ ରନ୍ଧାର ସେ ଟେଷ୍ଟ, ସେଇଟା ଆସୁନଥିଲା। ସେଇଟା ଆସିବ ବି କେମିତି କହୁନାହାନ୍ତି? ମା ପରା। ମାଆଙ୍କ ହାତ ରନ୍ଧା କ'ଣ ମୋ ସହିତ ସମାନ ହେବ? ତଥାପି ଚେଷ୍ଟା କଲି। ମୋ ଭଳି ଯେଉଁମାନେ ଜବ୍ କରିକି ବାହାରେ ରହୁଥିବେ ବା ହଷ୍ଟେଲରେ ରହୁଥିବେ, ସେମାନେ ଏଇଭଳି ଇଜି ୱେରେ କରିବେ। ବହୁତ କମ୍ ସମୟ ଲାଗିବ ଓ ଜଲ୍ଦି ବନି ବି ଯିବ। ମୁଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ କ୍ୟାପସନ୍ରେ ମେନସନ୍ କରିଦେବି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ରେସିପିଟା ଭଲ ଲାଗିବ, ନିଶ୍ଚିତ ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। Thank you.